ନିର୍ବାଚନ କମିଶନର ଏବଂ ବିଜେପି ଭୋଟ ଚୋରି ଅଭିଯୋଗ ରାହୁଲ ଗାନ୍ଧୀ ଉଠାଇବା ପରେ ଚଳଚଞ୍ଚଳ ହୋଇଯାଇଛି ଗ୍ରାମାଞ୍ଚଳ। ଜଗତସିଂହପୁର ଜିଲ୍ଲାରେ ଏହି ଘଟଣା ଦେଖିବାକୁ ମିଳିଛି। ଜଗତସିଂହପୁର କଂଗ୍ରେସ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ସତ୍ୟ ଅଟେ ବୋଲି ମିଡ଼ିଆ ସାମ୍ନାରେ ଏଠିକାର ଉପସ୍ଥିତ ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ଆସନ୍ତୁ, ଏ ବାବଦରେ କଂଗ୍ରେସର ଅମୀୟ ପାଣ୍ଡବ ତାଙ୍କ ମନ୍ତବ୍ୟରେ କ'ଣ କହିଛନ୍ତି ଆଉ ରାହୁଲ ଗାନ୍ଧୀଙ୍କ କଥାକୁ କିପରି ସମର୍ଥନ କରିଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା। ଅମୀୟ ପାଣ୍ଡବ, Vice Chairman, Media and Communication Department, Odisha Pradesh Congress committee. କ'ଣ ଆଜି ଯେଉଁ ପ୍ରେସ୍ ମିଟ୍ କରାହେଇଛି? ଦେଖନ୍ତୁ, ଏଆଇସିସି ତରଫରୁ ଆଜି ଗୋଟେ କଲ୍ ଅଛି। ସମଗ୍ର ଦେଶର ସମସ୍ତ ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଯେଉଁ ଭୋଟ ଚୋରିର ପର୍ଦ୍ଦାଫାଶ କରିଛନ୍ତି, ସେ ତଥ୍ୟ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ନେବା ଏବଂ ନିର୍ବାଚନ ପ୍ରକ୍ରିୟାକୁ କେମିତି ସ୍ୱଚ୍ଛ ଏବଂ ଏଇ ଯେଉଁ ଧନ୍ଦଲି ଚାଲିଛି ଆଦରୁ ମୁକ୍ତ କରାଯିବ, ସେ ଯେଉଁ ଲଢ଼େଇ ଆରମ୍ଭ କରିଛି, ସେ ଲଢ଼େଇରେ ସାଧାରଣ ଲୋକଙ୍କର ଯୋଗଦାନ କେମିତି ହେବ, ତାକୁ ଆମେ ଅପିଲ କରିକିରି ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ'ଣ ରହିଛି ଆର ଆଭିମୁଖ୍ୟ? ଆମକୁ କହିଲେ ନା, ରାହୁଲ ଗାନ୍ଧୀ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଲୋକମାନଙ୍କ ପାଖକୁ ନେବା ଏବଂ ଇଲେକ୍ସନ୍ କମିଶନକୁ ପାଖରେ ଦାବି ରଖିବା ଯେ ଆପଣ ଡିଜିଟାଲ ଭୋଟର ଲିଷ୍ଟ ପ୍ରୋଭାଇଡ଼ କରନ୍ତୁ ଏବଂ ସିସିଟିଭି ଫୁଟେଜ୍ ଯେଉଁଟା ଆପଣ କେଉଁ କାରଣରୁ ଦେବା ପାଇଁ ଚାହୁଁନାହାନ୍ତି, କାହାକୁ ଲୁଚେଇବା ପାଇଁ, କାହାକୁ ବଞ୍ଚାଇବା ପାଇଁ ୟାକୁ ତଥ୍ୟ ଦେଉନାହାନ୍ତି, ସେଟା ପ୍ରକାଶ କରନ୍ତୁ। ସେ ତଥ୍ୟ, ସେ ସିସିଟିଭି ଫୁଟେଜ୍ ଯୋଗାଇ ଦିଅନ୍ତୁ ଯିଏ ମାଗୁଛି। ଭୋଟ ଚୋରି ଯେଉଁ ଶବ୍ଦ ଆସୁଛି, ଭୋଟ ଚୋରି କିଏ କିଏ ସାମିଲ ଅଛନ୍ତି ଆପଣ କହିବେ ସ୍ପଷ୍ଟ? ଇଲେକ୍ସନ୍ କମିଶନ କରୁଛନ୍ତି ବିଜେପିକୁ ସାହାଯ୍ୟ କରିବା ପାଇଁ। ଇଲେକ୍ସନ୍ କମିଶନ ବିଜେପିର ଅନହୋଲି ଆଲାଏନ୍ସ ଏଇଟା କରୁଛି ଆଜ୍ଞା। ଚୋରି କରୁଛନ୍ତି ନା, ଜନମତକୁ ଚୋରି କରୁଛନ୍ତି, ତାଙ୍କ ନିଜ ସପକ୍ଷରେ ନେଉଛନ୍ତି।